ଏଇ ଏଜ୍ରେ ବେଶୀ ଜିନିଷ ଖାଇବା ପାଇଁ ଭଲ ଲାଗେ, ବାହାର ଜିନିଷ ଜଙ୍କ୍ ଫୁଡ଼୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଚକୋଲେଟ୍ ହେଇଗଲା, ଆପଣ ବି ସାନ ତ ସେମିତି ଇଚ୍ଛା ହୁଏ, ଘରେ ମନା କରନ୍ତି କି କୋଚ୍ ମନା କରନ୍ତି, ନା ଆପଣ ନିଜେ ନିଜେ ପୁରା ସେଲ୍ଫ କଣ୍ଟ୍ରୋଲ? ନାଇଁ, ଆକ୍ଚୁଆଲି ଏବେ 2 ବର୍ଷ ହେଲା ମୁଁ ପୁରା ସେଲ୍ଫ କଣ୍ଟ୍ରୋଲ ହେଇକି ଅଛି, ମାନେ ପୁରା ପ୍ରପର୍ ହୋମ୍ ମେଡ଼୍ ଡାଏଟ୍ ଯେଉଁଥିରେ କି ବିନା ମସଲା, ତେଲ, ଅଏଲ୍ ସେଗୁଡ଼ା ସବୁ ଛାଡ଼ି, କିନ୍ତୁ ତା ପୂର୍ବରୁ ମୁଁ ଖାଉଥିଲି ଜଙ୍କ୍ ଫୁଡ଼୍ ମାନୁଛି। ତାପରେ ଏବେ 2 ବର୍ଷ ହେଲା ଲାଇକ୍ ମୁଁ ଗୋଟେ ଡେଭିଡ଼୍ ଗଗିନ୍ସ ବୋଲି ଗୋଟେ ଅଛି ଅଛନ୍ତି ସିଏ, ତ ତାଙ୍କୁ ମୁଁ ଫଲୋ କରେ। ଲାଇକ୍ ସିଏ ବହୁତ ମୋଟିଭେଟ୍ କରନ୍ତି ଲାଇକ୍ ଲୋକମାନଙ୍କୁ, ତ ତାଙ୍କର ମୁଁ ଗୋଟେ ବୁକ୍ ପଢ଼ିଥିଲି, ତ ସେଇଠୁ ମୋତେ ବହୁତ ମୋଟିଭେସନ୍ ମିଳିଲା। ତ ତାପରଠୁ ମୋ ଲାଇଫ୍ଟା ଟିକେ ଡିସିପ୍ଲିନ୍ ହେଇଯାଇଛି ଏଇନା 2 ଇୟର୍ସ ହେଲାଣି। ଆ ଭିତରେ ଟୋଟାଲି ଇଚ୍ଛା ହେଇନି କିଛି ଖାଇବା ପାଇଁ? ହଁ, ମାନେ ଚିଟ୍ ମିଲ୍ ଲାଇକ୍ ମନ୍ଥକୁ ଗୋଟେ 2 ଥର ହେଇଯାଏ, ଆଉ ସେଇଟା ବି ଲାଇକ୍ ସବୁଏରୁ, ଲାଇକ୍ ଏମିତି ନୁହେଁ ଯେ ଫାଷ୍ଟ ଫୁଡ଼୍ରୁ ଅଏଲି ଜିନିଷ। ତ ମନ ଦୁଃଖ ହୁଏ ନା ନାଇଁ କେବେ କେବେ? ନାଇଁ, ଏବେ ଆକ୍ଚୁଆଲି ମୋର ଆଦତ ହେଇଗଲାଣି, ଲାଇକ୍ ସେ ଅଏଲି ଜିନିଷ ଦେଖିଲେ ମୋତେ ମନ ଦୁଃଖ ହୁଏ, ମାନେ ମୋ ଦେହକୁ ସେଇଟା ଯାଏନି, ଲାଇକ୍ ଅବଜର୍ଭ କରିପାରେନି ମୋ ବଡି, କିନ୍ତୁ ହେଲ୍ଦି ଜିନିଷ ଖାଇଲେ ମୋ ବଡି ଅବଜର୍ଭ କରିଦିଏ ନା। ଆଚ୍ଛା, ଯେ ଏବେ ଯେଉଁ ଖେଳିକି ଆସିଲି, ଆ ପୂର୍ବରୁ ଆପଣ ଅନେକ ଥର ବାହାରକୁ ଯାଇଛନ୍ତି, ଆପଣ ପୂର୍ବରୁ ବି ଆଉ ଥରେ ଆସିଥିଲେ ଆମର ଆଉ ଆଉ ଗୋଟେ ପ୍ରୋଗ୍ରାମ୍କୁ, ସେଠାରେ ସେତେବେଳେ ବି ଆପଣ କହିଥିଲେ ବାହାରକୁ ଯାଇକିନା ଖେଳିକି ଆସିଥିଲେ, ଏମିତି କିଛି ଅନୁଭୂତି ଅଛି ଯେଉଁଟାକି ଆପଣ ଓଡ଼ିଆ ହିସାବରେ ଯାଇଥିଲେ ସେମିତି କିଛି ହଇରାଣ ହେବାକୁ ପଡ଼ିଛି କି ବେଶୀ ସୁବିଧା ସୁଯୋଗ ମିଳିଛି, ସେମିତି କିଛି ଆମ ସହିତ ବାଣ୍ଟି ପାରିବେ କିଛି ଏକ୍ସପିରିଏନ୍ସ? ଏବେ ମୋର ଏକ୍ସପିରିଏନ୍ସ ହିସାବରେ ଯେଉଁଟା ମୁଁ ରିସେଣ୍ଟ ଟୁର୍ଣ୍ଣାମେଣ୍ଟ କଥା କହିବି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମେନ୍ସ ଟିମ୍ରେ ଯାଉଥିଲି ଜୁନିୟର୍ରୁ ମେନ୍ସ, ତ ମୋତେ ବହୁତ ଡର ଲାଗୁଥିଲା ଲାଇକ୍ ସିନିୟର୍ ମାନଙ୍କ ସହିତ କେମିତି କଥା ହେବି, କେମିତି ତାଙ୍କ ସହିତ ବିହେଭ୍ କରିବି, କେମିତି ବସିବି, ଲାଇକ୍ ସବୁ ଜିନିଷ ଉପରେ ବିହେଭ୍ କେମିତି କରିବି, ତ ଏମିତି ଡର ଲାଗୁଥିଲା, ମୋତେ ନର୍ଭସନେସ୍ ବି ଥିଲା। କିନ୍ତୁ ତାପରେ ସିନିୟର ବି ମୋର ବହୁତ ଭଲ ଥିଲେ, ଲାଇକ୍ ସେମାନେ ମୋତେ ସବୁ ଜିନିଷରେ ସପୋର୍ଟ କଲେ, ମୋତେ ଗେମ୍ ବି ଟାଇମ୍ ଦେଲେ, ମ୍ୟାଚ୍ ଟାଇମ୍ ଦେଲେ ବି ଖେଳିବାକୁ। ତାପରେ ଆମର ଯିଏ କ୍ୟାପ୍ଟେନ୍ ଥିଲେ ବିକାଶ ଭାଇ, ସିଏ ଲାଇକ୍ ମୋର ବହୁତ କ୍ଲୋଜ୍ ହୋଇଗଲେ ସେ ଟୁର୍ଣ୍ଣାମେଣ୍ଟରେ, ସିଏ ଲାଇକ୍ ମୋ ରୁମ୍କୁ ଆସନ୍ତି, ଏମିତି ବୁଝାନ୍ତି ଏମିତି ଏମିତି ନାହିଁ ସେମିତି ନାହିଁ, ଆମେ ବି ତୋରି ଏଜ୍ର ଭାବେ ଚିଲ୍ କରେ, ଗେମ୍ ଫେମ୍ ନର୍ମାଲ। ଆଚ୍ଛା, ତେବେ ଆପଣ ଯେଉଁଠିକି ବି ଯାଆନ୍ତି, ଯେହେତୁ ଆପଣ ଫ୍ରେଣ୍ଡସିପ୍ ବି ଭଲ ବନେଇ ପାରନ୍ତି, ସୁରୁଖୁରୁରେ କାମଟା ଆପଣଙ୍କର ହେଇଯାଏ ଆଉ କାମରେ ସବୁବେଳେ ଫୋକସ୍ ଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।